ଆଉ ଛୁଆର ମୁଣ୍ଡ ତଳେ ଦେବ ଚାଉଳ ତା ଦେହରେ ବର୍ତ୍ତମାନ ଲାଳ ତ 5 ବର୍ଷ ଆଣି 10 ବର୍ଷ ଆଣି ତାଳ ହେ ପ୍ରାପ୍ତ 16 ବର୍ଷ ମୃତ୍ୟୁ ମୃତ୍ୟୁଦାତ ହେ 5 ବର୍ଷ ପର୍ଯ୍ୟନ୍ତ ସେ ଦେବତାକୁ ଜୁହାର ହବନି ତା ଦେହରେ ବର୍ତ୍ତମାନ 60 ମାର୍କଣ୍ଡ ଦେହ 60 ମାର୍କଣ୍ଡ ଅଛନ୍ତି ସେ କାହାକୁ ଜୁହାର ହବନି ବର୍ତ୍ତମାନ ସିଏ ସ୍ୱୟଂ ଭଗବାନ ତର ଠିଆ ହବ ବସିବେ ବସ ବସିବ ଖାଲି ତା ମା ଦୋକାନ ବସିବ ମୁଣ୍ଡ ତଳେ ଚାଉଳ ଖଣ୍ଡେ ପକେଇବ ଧନ ଧାନ୍ୟଂ ଧରା ଧର୍ମଂ ଯଶ ଶ୍ରିୟଂ ତୋର ଗା ଯନ୍ତ୍ର ମାନ କୁଶଳ ବସ୍ତୁ ନଡ଼ିଆ ବାଡ଼ାଅ ନଡ଼ିଆ ବାଡ଼େଇ ସାଇଲେ ଆହୁରି କାମ ଅଛି ନଡ଼ିଆଟା ଦିଅ ବାଡ଼ିରେ କଳସରେ ପାଣି ଦିଅ ফাটিଯିବ না ফাটিଯିବ କିଛି ହବନି ହକ୍ ପଇସା ଦିଏ ହେଲା ଦେଖ ନା ଫାଟିଗଲା ଆଉ ଧରେ ଏ ବାବା ଓ ଯା ହଉଛି ନା ଭିଡ଼ିଓ ଚାଲିଛି ଦିଅ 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 ସେପଟେ ବସେ ଧରି କହୁଛି ରଖ ଛୁଆକୁ ଗୋଟେ ଧର ଏପଟ ଧର ମହାମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଝଡ଼ା ଯିବ ମହାମୃତ୍ୟୁ ସଞ୍ଜୀବନୀ ଧର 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 ଓମ୍ ରୋଗାନୁ ଶେଷ ରୋଗାନୁ ଶଙ୍ଖଟା ଫୁଙ୍କିବା ଖାଲି श्री कृष्णाय नमः श्री बलभद्राय नमः श्री रामाय नमः श्री हनुमते नमः वज्रराजाय दुर्गाय नमो नमः श्री चंद्राय नमः श्री बुद्धाय नमः श्री गुरवे नमः श्री भृगवे नमः श्री सरिस्राय नमः श्री राहुवे नमः उच्च नायिकाय नमो रक्षां कुरु कुरु नमः मन्यवर अन्य कसी मनोहर नाथ भगवान तोरे ओम नमः श्रीमान जय भद्र वेदं कुरु कुरु स्वाहा ओम भूर्भुवस्सुः फूंकते से जगी जी विनाशाय अनुपादी कुरु कुरु भगवते बाती करे एकाई रोज पचान तो सब बंदे बंदे तो सब नाश नाश आकर्षण सब तुम्हारा